ୟୁକ୍ରେନ୍ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଶୁକ୍ରବାର ପିଏମ୍ ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିଥିଲେ। ତେବେ ଯୁଦ୍ଧ ସମୟରେ ଭାରତ ରୁଷ୍କୁ ସମର୍ଥନ କରୁଥିବା ନଜରକୁ ଆସୁଥିଲା। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରିବା ପରେ ଏହା ପୂରା ବଦଳି ଯାଇଛି। ଭାରତ କୌଣସି ଦେଶର ସମର୍ଥନରେ ନୁହେଁ, ବରଂ ଶାନ୍ତି ପକ୍ଷରେ ବୋଲି ସଙ୍କେତ ଦେଇଛନ୍ତି ପିଏମ୍ ମୋଦି। ୟୁକ୍ରେନ୍ ଗସ୍ତ ପୂର୍ବରୁ ପିଏମ୍ ମୋଦି ଜୁଲାଇରେ ରୁଷ ଗସ୍ତରେ ଯାଇଥିଲେ। ସେଠାରେ ମଧ୍ୟ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ଙ୍କୁ ଭେଟିଥିଲେ। ତାଙ୍କ ଆଖିରେ ଆଖି ମିଳାଇ କହିଥିଲେ, ଏବେ ଯୁଦ୍ଧର ସମୟ ନୁହେଁ, ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ବିବାଦର ସମାଧାନ ହୋଇପାରିବ ବୋଲି ପିଏମ୍ ମୋଦି କହିଥିଲେ। ତେବେ ୟୁକ୍ରେନ୍ ଗସ୍ତରେ ପିଏମ୍ ମୋଦି ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ଯୁଦ୍ଧକୁ ରୋକିବାରେ ଭାରତର ଭୂମିକା ଉପରେ ପ୍ରଶ୍ନ ଉଠାଇ ପ୍ରଫେସର ଭାସ୍ବର୍ତ୍ତି ସାର୍ କହିଛନ୍ତି ଯେ ଏହା ସତ୍ୟ, କେବଳ ପ୍ରଧାନମନ୍ତ୍ରୀ ମୋଦି ପୁଟିନ୍ଙ୍କୁ କହିପାରିବେ ଯେ ଏହା ଯୁଦ୍ଧର ସମୟ ନୁହେଁ, ବିନା ଆଲୋଚନାରେ କୌଣସି ସମାଧାନ ମିଳିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧ ବନ୍ଦ କରିବାକୁ ଅନେକ ଲୋକ ପଦକ୍ଷେପ ନେଉଛନ୍ତି, ଚୀନ୍ ମଧ୍ୟ ଏହା କରିଛି। ସ୍ୱିଜରଲ୍ୟାଣ୍ଡରେ ଆୟୋଜିତ ହୋଇଥିବା ବିଶ୍ୱ ଶାନ୍ତି ସମ୍ମିଳନୀରେ ମଧ୍ୟ ଏହା କରାଯାଇଛି। କିନ୍ତୁ ଭାରତ ଉଭୟ ଦେଶଙ୍କୁ ଏକାଠି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଏଥିସହ ବିଶେଷଜ୍ଞ ତଥା ଜେଏନ୍ୟୁ ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ୍ ଷ୍ଟଡିଜ୍ ପ୍ରଫେସର ରାଜକୁମାର ବିଶିଶ୍ରୀଧର ପୋଡ୍କାଷ୍ଟରେ କହିଛନ୍ତି ଯେ ଏହା ନିଶ୍ଚିତ ଭାବରେ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏକ ସଙ୍କେତ ଅଟେ। ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।